हेलो एवरीवन, गुड मॉर्निंग टू ऑल ऑफ यू एंड वेलकम बैक टू माय यूट्यूब चैनल सिने टीवी ओडिशा। आज आम वीडियो रे डिस्कशन करिबा रेगुलर हाई स्कूल टीचर एग्जाम 2022-23 पे किछ इंपोर्टेंट करंट अफेयर्स उपरे। तो ये होची मॉक टेस्ट नंबर 6, एथरे आम डिस्कशन करिबा सिलेक्टेड 50 क्वेश्चन। तो आप मैंने आउट ऑफ 50 केते स्कोर रखुचंती कमेंट बॉक्स रे निहाती भावे जणाई पारिबे। तो स्टार्ट करिबा वीडियोटी। तो प्रथम क्वेश्चन रही आप मन पई, हु आर द बेनिफिशियरीज ऑफ द पीएम स्वनिधि स्कीम। तो पीएम स्वनिधि स्कीम रे को माने बेनिफिट पाई परिबे। तो ये आमर करेक्ट आंसर कौन हम देखु, मुझे डायरेक्टेड आंसर कर रखुच्छी आपण मैं टाइम वेस्ट करार ना। तो पीएम स्वनिधि स्कीम रे को माने बेनिफिट पाइबे ना स्ट्रीट भेंडर माने बेनिफिट पाइबे। ऑप्शन नंबर बी होची करेक्ट आंसर। जो मैंने बी टिक करछंती एक मार्क एड करिने। क्वेश्चन नंबर सेकेंड, हु हैज बीन अपॉइंटेड एज द चेयरपर्सन ऑफ नास्कम फॉर 2022-23। से कहे नास्कम रो 2022-23 पई किए चेयरमैन नियुक्ति होती। तो ये आमर करेक्ट आंसर ऑप्शन नंबर ए, क्रिस्टन रामानुजम। नेक्स्ट क्वेश्चन देखिबा, नेक्स्ट क्वेश्चन रही आप व्हिच इज द वेन्यू ऑफ एशियास बिगेस्ट इंटरनेशनल फूड एंड हॉस्पिटलिटी फेयर आहार 2022। से कहे एशिया रो सब बड़ इंटरनेशनल फूड एंड हॉस्पिटलिटी फेयर आहार 2022 कौ जगार होता। यह आमर न्यू दिल्ली में कंडक्ट होता। नेक्स्ट क्वेश्चन रही, हु इज द ऑथर ऑफ द कॉफी टेबल बुक टाइटल्ड द मैजिक ऑफ मंगला जोड़ी रिलीज्ड बाय चीफ मिनिस्टर ऑफ उड़ीसा नवीन पटनायक। से कहे गोटे कॉफी टेबल बुक जा ना रही द मैजिक ऑफ मंगला जोड़ी, यटा को रिलीज करते आम मुख्यमंत्री श्रीजुक्त नवीन पटनायक। तो यार लेखक किए से पचार लेखक हूँ अविनाश खेमका। नेक्स्ट क्वेश्चन रही, व्हिच कंट्रीज प्रेसिडेंट हैज रिसीव्ड जॉन एफ कैनेडी प्रोफाइल इनकरेज अवार्ड 2022। से कहे जॉन एफ कैनेडी प्रोफाइल इनकरेज अवार्ड 2022 करेज अवार्ड 2022 रे को देशर राष्ट्रपति को सम्मानित कर। तो करेक्ट आंसर होची ऑप्शन नंबर बी, यूक्रेन। यदि पचारिबो तांको ना यदि मेंशन देछि ताले वोलोदिमिर जेलेंस्की। नेक्स्ट क्वेश्चन देखिबा, नेक्स्ट रही, हु ओन हिज थर्ड टाइटल इन द सर्बिया ओपन इन 2022। से कहे 2022 सर्बिया ओपन टाइटल किए जीति, 2022 सर्बिया ओपन टाइटल जीति आंड्रे रुब्लेव। नेक्स्ट क्वेश्चन रही, व्हिच फॉर्मूला वन रेस ड्राइवर हैज ओन फॉर्मूला वन एमेलिया रोमाग्ना ग्रैंड प्रिक्स 2022 इन इटाली। से कहे इटाली 2022 फॉर्मूला वन एमेलिया रोमाग्ना ग्रैंड प्रिक्स अवार्ड को ड्राइवर फॉर्मूला वन ड्राइवर जीति। तो करेक्ट आंसर होची ऑप्शन नंबर बी, मैक्स वर्स्टापेन। नेक्स्ट क्वेश्चन रही, व्हिच इज द वेन्यू ऑफ द इंटरनेशनल कॉन्फ्रेंस ऑन फार्मा एंड मेडिकल डिवाइसेस सेक्टर 2022। से कहे कौ जगार आम इंटरनेशनल कॉन्फ्रेंस होता फार्मा एंड मेडिकल डिवाइसेस सेक्टर उपरे। तो करेक्ट आंसर होची न्यू दिल्ली। नेक्स्ट क्वेश्चन रही, हु एमंग द फॉलोइंग हैज बीन नेम्ड लोरेस वर्ल्ड स्पोर्ट्स मैन ऑफ द ईयर 2022। तो ये कही आमर लोरेस वर्ल्ड स्पोर्ट्स मैन ऑफ द ईयर 2022 रे किए नामित होते। तो करेक्ट आंसर होची ऑप्शन नंबर बी, मैक्स वर्स्टापेन। नेक्स्ट क्वेश्चन रही, इंडियाज फर्स्ट अमृत सरोवर डेवलप्ड इन व्हिच ऑफ द फॉलोइंग स्टेट। तो इंडिया रे प्रथमे अमृत सरोवर कौ स्टेट रे डेवलप होता। तो करेक्ट आंसर होची उत्तर प्रदेश। तो फ्रेंड्स, ये सब क्वेश्चन आप 2022 अप्रैल एंड मे मासर क्वेश्चन जहाँकि एग्जाम पे इम्पोर्टेंट रहिबो। तो नेक्स्ट रही, व्हिच विलेज हैज बिकम द नेशंस फर्स्ट कार्बन न्यूट्रल पंचायत फुल्ली पावर्ड बाय सोलार एनर्जी। यही भाया क्वेश्चन आम एग्जाम पचारिबो। से कहे आम देशर प्रथम कार्बन न्यूट्रल पंचायत कौटा जहाँकि संपूर्ण सौर शक्ति द्वारा आमर से गाँटा परिचालित हो। तो करेक्ट आंसर होची फर्स्ट कार्बन न्यूट्रल पंचायत होची पाली विलेज
ଯାହାକି ଜମ୍ମୁ କାଶ୍ମୀରର ସାମ୍ବା ଡିଷ୍ଟ୍ରିକ୍ଟ ଅଛି। ଯଦି ଆପଣଙ୍କୁ କେଉଁ ଭିଲେଜ୍ ଦେଇଛି ସ୍ପେସିଫିକ୍, ତାହେଲେ ଆମେ ପାଲି ଭିଲେଜ୍ ଲେଖିବା। ଯଦି ଡିଷ୍ଟ୍ରିକ୍ଟ ଦେଇଥିବ ତ ସାମ୍ବା ଡିଷ୍ଟ୍ରିକ୍ଟ, ଆଉ କେଉଁ ଆମର ଟେରିଟୋରୀ ୟୁନିଅନ୍ ଟେରିଟୋରୀ ତାହେଲେ ଆପଣଙ୍କର ଜମ୍ମୁ କାଶ୍ମୀର। ଆପଣ ତିନିଟା ଯାକ ମନେ ରଖନ୍ତୁ, ଯାହା କିଛି ବି ସେ କୋଶ୍ଚିନ୍ ପଚାରିବ, କେଉଁ ଡିଷ୍ଟ ପଚାରିବ କିମ୍ବା କେଉଁ ଡିଷ୍ଟ୍ର ଅଛି ସେ ପଚାରିବ, ପାଲି ଭିଲେଜ୍ କେଉଁ ଡିଷ୍ଟ୍ର ଅଛି ପଚାରିବାରେ, ତ ଆପଣମାନେ ଜାଣିବେ ଯେ ଜମ୍ମୁ କାଶ୍ମୀରର ସାମ୍ବା ଡିଷ୍ଟ୍ରିକ୍ଟର ପାଲି ଭିଲେଜ୍। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ରହିଛି, ହୁ ଏମଙ୍ଗ ଦ ଫଲୋଇଂ ହାଜ୍ ବିନ୍ ଚୁଜେନ୍ ଫର୍ ଦ କମନୱେଲ୍ଥ ପଏଣ୍ଟସ୍ ଅଫ୍ ଲାଇଟ୍ ଆୱାର୍ଡ଼ 2022। 2022ରେ କମନୱେଲ୍ଥ ପଏଣ୍ଟସ୍ ଅଫ୍ ଲାଇଟ୍ ଆୱାର୍ଡ଼ରେ କାହାକୁ ସିଲେକ୍ସନ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ଡି, କିଶୋର କୁମାର ଦାସ। ନେକ୍ସଟ କୋଶ୍ଚିନ୍ ରହିଛି, ହ୍ୱିଚ୍ ପ୍ରୋଜେକ୍ଟ ହାଜ୍ ବିନ୍ ଆୱାର୍ଡ଼େଡ୍ ଦ ଇଣ୍ଡିଆନ୍ ବିଲ୍ଡିଂ କଂଗ୍ରେସ ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଆୱାର୍ଡ଼? ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏ କୋଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି କେଉଁ ପ୍ରୋଜେକ୍ଟକୁ ରିସେଣ୍ଟଲି ପୁରସ୍କୃତ କରାଯାଇଛି ଇଣ୍ଡିଆନ୍ ବିଲ୍ଡିଂ କଂଗ୍ରେସ ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଆୱାର୍ଡ଼? ତ କରେକ୍ଟ ଆନ୍ସର୍ ହେଉଛି ଅଟଲ ଟନେଲ। ଏ କୋଶ୍ଚିନ୍ ଅଲରେଡ଼ି ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କୋଶ୍ଚିନ୍ ରହିଛି, ହୁ ହ୍ୟାଜ୍ ବିକମ୍ ଦ ଫାଷ୍ଟ ଓଭରସିଜ୍ ସ୍ପିନର ଟୁ ଟେକ୍ 150 ୱିକେଟ୍ସ ଇନ୍ IPL। ସେ କହୁଛି ଯେ କିଏ ଗୋଟେ ବାହାର ଦେଶର ବିଦେଶୀ ସ୍ପିନର ଯିଏକି IPLରେ 150 ୱିକେଟ୍ ନେଇଛନ୍ତି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 150 ୱିକେଟ୍ ନେଇଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ସୁନୀଲ ନାରାୟଣ, ସୁନୀଲ ନାରାୟଣ। ନେକ୍ସଟ ରହିଛି, ହ୍ୱିଚ୍ ସିଟି ଇଜ୍ ହୋଷ୍ଟିଂ ଗ୍ଲୋବାଲ ପାଟିଦାର ବିଜନେସ୍ ସମିଟ 2022। ତ ଗ୍ଲୋବାଲ ପାଟିଦାର ବିଜନେସ୍ ସମିଟ 2022 କେଉଁ ଜାଗାରେ ହୋଷ୍ଟ ହୋଇଥିଲା? ତ ଏଇଟା ଆମର ହୋଷ୍ଟ ହୋଇଥିଲା କେଉଁଠି, ନା ଏଇଟା ଆମର ହୋଷ୍ଟ ହୋଇଥିଲା ସୁରତରେ, ଏଇଟା ହୋଇଥିଲା ଗ୍ଲୋବାଲ ପାଟିଦାର ବିଜନେସ୍ ସମିଟ 2022 ହୋଷ୍ଟିଂ ହୋଇଥିଲା ଗୁଜରାଟର ସୁରତରେ। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନେକ୍ସଟ କୋଶ୍ଚିନ୍ ରହିଛି, ହ୍ୱିଚ୍ ସିନିୟର IAS ଅଫିସର ହାଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ଦ ଚିଫ୍ ସେକ୍ରେଟେରୀ ଅଫ୍ ଦିଲ୍ଲୀ। ତ ଦିଲ୍ଲୀର ମୁଖ୍ୟ ସଚିବ ରୂପେ, ଶାସନ ସଚିବ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ଦିଲ୍ଲୀର ଚିଫ୍ ସେକ୍ରେଟେରୀ ନିଯୁକ୍ତି ହୋଇଛନ୍ତି ନରେଶ କୁମାର। ଅପ୍ସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ନରେଶ କୁମାର। ନେକ୍ସଟ କୋଶ୍ଚିନ୍ ଦେଖିବା, ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ହ୍ୱିଚ୍ ସିଟି ଇନାଗୁରେଟେଡ୍ ଦ କଣ୍ଟ୍ରିଜ୍ ଫାଷ୍ଟ ଡିଜିଟାଲ ବସ୍ ସର୍ଭିସ୍? ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ଇଣ୍ଡିଆର କେଉଁ ସିଟି ପ୍ରଥମ ଯିଏକି ଡିଜିଟାଲ ବସ୍ ସର୍ଭିସ୍ ଇନାଗୁରେଟ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ମୁମ୍ବାଇ। ମୁମ୍ବାଇ ସିଟି ହେଉଛି ଇଣ୍ଡିଆର ପ୍ରଥମ ସିଟି ଯେଉଁଠିକି ଆମର ପ୍ରଥମେ ଡିଜିଟାଲ ବସ୍ ସର୍ଭିସ୍ ଚାଲୁ ହୋଇଥିଲା। ଅପ୍ସନ୍ ନମ୍ବର ଏ ହେଉଛି ମୁମ୍ବାଇ, ଫାଷ୍ଟ ଡିଜିଟାଲ ବସ୍ ସର୍ଭିସ୍ ଆମର ଚାଲିଥିଲା ମୁମ୍ବାଇରେ। ନେକ୍ସଟ ଦେଖିବା, ନେକ୍ସଟ ରହିଛି, ହ୍ୱିଚ୍ କଣ୍ଟ୍ରି ଇଜ୍ ଡିଜାଇନ୍ଡ ଏଜ୍ ଦ ଗେଷ୍ଟ ଅଫ୍ ଅନର୍ କଣ୍ଟ୍ରି ଏଟ୍ ଦ ପ୍ୟାରିସ୍ ବୁକ୍ ଫେଷ୍ଟିଭାଲ 2022। ସେ କହୁଛି ଯେ ପ୍ୟାରିସ୍ ବୁକ୍ ଫେଷ୍ଟିଭାଲ 2022ରେ କେଉଁ ଦେଶକୁ ଗେଷ୍ଟ ଅଫ୍ ଅନର୍ କଣ୍ଟ୍ରି ରୂପେ ଡକାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ଡି, ଇଣ୍ଡିଆ। ନେକ୍ସଟ କୋଶ୍ଚିନ୍ ରହିଛି, ହୁ ହ୍ୟାଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ICC ଜେନେରାଲ ମ୍ୟାନେଜର କ୍ରିକେଟ୍? ସେ କହୁଛି କାହାକୁ ICC ଜେନେରାଲ ମ୍ୟାନେଜର କ୍ରିକେଟ୍ ରୂପେ ନିଯୁକ୍ତି କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ବି, ୱାସିମ୍ ଖାନ୍। ନେକ୍ସଟ କୋଶ୍ଚିନ୍ ରହିଛି, ହୁ ଇଜ୍ ଦ କ୍ୟାପ୍ଟେନ୍ ଅଫ୍ ଇଣ୍ଡିଆନ୍ ହକି ଟିମ୍ ଇନ୍ ଦ ୱାର୍ଲ୍ଡ କପ୍ 2023। ତ ଆମର ହକି ୱାର୍ଲ୍ଡ କପ୍ ଆମର ଓଡ଼ିଶାରେ ହୋଇଥିଲା, ଆପଣ ସମସ୍ତେ ଜାଣିଛନ୍ତି 2023ରେ। ତ ସେଥିରେ ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ ସେ ପଚାରିଛି, କ୍ୟାପ୍ଟେନ୍ କିଏ ଥିଲେ? ତ କ୍ୟାପ୍ଟେନ୍ ଥିଲେ ଆମର ହରମନପ୍ରୀତ ସିଂ। ଆଉ ଭାଇସ୍ କ୍ୟାପ୍ଟେନ୍ କିଏ ଥିଲେ ପଚାରିବ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଭାଇସ୍ କ୍ୟାପ୍ଟେନ୍ ଥିଲେ ଆମ ଓଡ଼ିଶାର ଜଣେ ପ୍ଲେୟର, ସିଏ ହେଉଛନ୍ତି ଆମର କିଏ, ସେ କିଏ ଆପଣମାନେ କମେଣ୍ଟ ସେକ୍ସନ୍ରେ ମଧ୍ୟ ଜଣାଇପାରିବେ। ତ ଆମର ହରମନପ୍ରୀତ ସିଂ ହେଇଗଲେ ଆମର କ୍ୟାପ୍ଟେନ୍। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନେ, ହୁ ଓନ୍ ହକି ୱାର୍ଲ୍ଡ କପ୍ 2023। ତ ହକି ୱାର୍ଲ୍ଡ କପ୍ 2023 ୱିନର୍ କିଏ ସେ ପଚାରିଛି। 2023ର ହକି ୱାର୍ଲ୍ଡ କପ୍ର ୱିନର୍ ହେଉଛି ଜର୍ମାନୀ।
ୱିନର ହେଉଛି ଜର୍ମାନୀ। ଆହୁରି ମନେ ରଖନ୍ତୁ ଆମର ରିସେଣ୍ଟଲି ଆମର ଫିଫା ୱାର୍ଲଡ଼ କପ୍ ମଧ୍ୟ ହେଇଛି, ଫୁଟବଲ ୱାର୍ଲଡ଼ କପ୍ ହେଇଛି, ତାର ୱିନର କିଏ ପଚାରିପାରେ? ସେ ହେଉଛି ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ମନେ ରଖନ୍ତୁ ହକି ୱାର୍ଲଡ଼ କପ୍ 2023 ଜିତିଛି ଜର୍ମାନୀ, ଆଉ ଫିଫା ୱାର୍ଲଡ଼ କପ୍ ଜିତିଛି ଆର୍ଜେଣ୍ଟିନା। ମନେ ରଖନ୍ତୁ ଏକ୍ଜାମରେ ଇମ୍ପୋର୍ଟେଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହୁ ଇଜ୍ ଦ ରନର୍ ଅଫ୍ ଇନ୍ ଦ ହକି ୱାର୍ଲଡ଼ କପ୍ 2023? ସେ କହୁଛି ହକି ୱାର୍ଲଡ଼ କପ୍ 2023 ରନର୍ ଅଫ୍ କିଏ ଥିଲା? 2023ରେ ରନର୍ ଅଫ୍ ଥିଲା କିଏ? ରନର୍ ଅଫ୍ ଥିଲା ବେଲଜିୟମ। ଅପ୍ସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଇ ହାଉ ମେନି ଗୋଲ୍ସ ଡିଡ୍ ଇଣ୍ଡିଆ ବିଟ୍ ଜାପାନ ଇନ୍ ହକି ୱାର୍ଲଡ଼ କପ୍ 2023? ସେ କହୁଛି ଆମର ହକି ୱାର୍ଲଡ଼ କପ୍ 2023ରେ ଜାପାନକୁ ଇଣ୍ଡିଆ କେତେ ଗୋଲ୍ରେ ପରାସ୍ତ କରିଥିଲା? ତ ଜାପାନକୁ ଇଣ୍ଡିଆ 8-0 ଗୋଲ୍ରେ ପରାସ୍ତ କରିଥିଲା, 8-0 ଗୋଲ୍ରେ ପରାସ୍ତ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହ୍ୱେନ୍ ୱାଜ୍ ଦ ଫାଇନାଲ୍ ହକି ୱାର୍ଲଡ଼ କପ୍ 2023? ତ ଆମର ଫାଇନାଲ୍ ହକି, ଆମର ଯେଉଁ ହକି ୱାର୍ଲଡ଼ କପ୍ର ଫାଇନାଲ୍ ମ୍ୟାଚ୍ଟା କେଉଁଠି ହେଇଥିଲା ସେ ପଚାରିଛି, କେବେ ହେଇଥିଲା ସେ ପଚାରିଛି। 2023 ହକି ୱାର୍ଲଡ଼ କପ୍ର ଫାଇନାଲ୍ ମ୍ୟାଚ୍ କେବେ ହେଇଥିଲା, କେଉଁ ଦିନ ହେଇଥିଲା ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି 29 ଜାନୁଆରୀ, 29 ଜାନୁଆରୀ 2023ରେ ଆମର ହେଇଥିଲା ଫାଇନାଲ୍ ମ୍ୟାଚ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବରୁଣା 2022 ଇଜ୍ ଏ ବାଇଲେଟ୍ରାଲ୍ ନାଭାଲ୍ ଏକ୍ସରସାଇଜ୍ ଅଫ୍ ଇଣ୍ଡିଆ ୱିଥ୍ ହ୍ୱିଚ୍ କଣ୍ଟ୍ରି? ବରୁଣା 2022 ଏଇଟା ଗୋଟେ ଆମର ଦ୍ୱିପକ୍ଷୀୟ ନୌସେନା ଯୁଦ୍ଧାଭ୍ୟାସ, ଏଇଟା କାହା କାହା ମଧ୍ୟରେ ହେଉଛି? ଇଣ୍ଡିଆ ଏବଂ ଆଉ କେଉଁ ଦେଶ? ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ମଧ୍ୟରେ ବରୁଣା ବାୟୋଲେଟ୍ରାଲ୍ ନାଭାଲ୍ ଏକ୍ସରସାଇଜ୍ କଣ୍ଡକ୍ଟ କରାଯାଏ। ନେକ୍ସଟ ରହିଛି, ହୁ ହାଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ଦ ନ୍ୟୁ ଡାଇରେକ୍ଟର ଜେନେରାଲ୍ ଅଫ୍ ଜିଓଲୋଜିକାଲ୍ ସର୍ଭେ ଅଫ୍ ଇଣ୍ଡିଆ? ଜିଓଲୋଜିକାଲ୍ ସର୍ଭେ ଅଫ୍ ଇଣ୍ଡିଆର ନୂଆ ଡାଇରେକ୍ଟର କିଏ ନିଯୁକ୍ତି ହୋଇଛନ୍ତି? ଜିଓଲୋଜିକାଲ୍ ସର୍ଭେ ଅଫ୍ ଇଣ୍ଡିଆର ନୂଆ ଡାଇରେକ୍ଟର ନିଯୁକ୍ତି ହୋଇଛନ୍ତି ଡକ୍ଟର ଏସ୍ ରାଜୁ। ଅପ୍ସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ହ୍ୱିଚ୍ ଷ୍ଟେଟ୍ ୱିଲ୍ ହୋଷ୍ଟ ଦ ସେକେଣ୍ଡ ଏଡିସନ୍ ଅଫ୍ ଦ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2021? ତ ଆକ୍ଚୁଆଲି ଆମର ଯେଉଁ କୋରୋନା ଯୋଗୁଁ ଗୋଟିଏ ବର୍ଷ ଡିଲେ ହୋଇଯାଇଛି, 2022ଟା 2021ରେ 2022ରେ ହୋଇଛି, 2022ରେ 2023ରେ ହୋଇଛି। ତ ଏଇଟା ଆକ୍ଚୁଆଲି 2022ର ଆମର 2022ର 2021ରଟା 2022ରେ ହୋଇଛି। ତ ସେଥିପାଇଁ ଆମର ସେ କହିଛି ଯେ 2021 ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଦ୍ୱିତୀୟ ଏଡ଼ିସନ୍ଟା କେଉଁଠି ଆୟୋଜିତ ହୋଇଥିଲା? ତ ସେକେଣ୍ଡ ଏଡ଼ିସନ୍ ହୋଇଥିଲା ଆମର କେଉଁଠି? ନା ଆମର ହୋଇଥିଲା କର୍ଣ୍ଣାଟକରେ ହୋଇଥିଲା, କର୍ଣ୍ଣାଟକରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହ୍ୱିଚ୍ କଣ୍ଟ୍ରି ହୋଷ୍ଟେଡ୍ ବିମ୍ଷ୍ଟେକ୍ ସମିଟ୍ 2022? ବିମ୍ଷ୍ଟେକ୍ ସମିଟ୍ 2022 କେଉଁ ଦେଶ ଆୟୋଜିତ କରିଥିଲା? ତ ବିମ୍ଷ୍ଟେକ୍ ସମିଟ୍ 2022କୁ ହୋଷ୍ଟ କରିଥିଲା ଶ୍ରୀଲଙ୍କା, ଶ୍ରୀଲଙ୍କାର କଲମ୍ବୋରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ ଚିଫ୍ ମିନିଷ୍ଟର ଅଫ୍ ହ୍ୱିଚ୍ ଷ୍ଟେଟ୍ ଏନ୍ ବୀରେନ୍ ସିଂ ହାଜ୍ ଲଞ୍ଚ ଦ କ୍ୟାଚ୍ ଦ ରେନ୍ କ୍ୟାମ୍ପେନ୍ 2022? ସେ କହୁଛି ଯେ କ୍ୟାଚ୍ ଦ ରେନ୍ ରେନ୍ କ୍ୟାମ୍ପେନ୍ 2022 ଏନ୍ ବୀରେନ୍ ସିଂ ସେଟାକୁ ଲଞ୍ଚ କରିଥିଲେ, ସେ କେଉଁ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ? ଏନ୍ ବୀରେନ୍ ସିଂ ହେଉଛନ୍ତି ମଣିପୁରର ମୁଖ୍ୟମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାଉ ମଚ୍ ଆମାଉଣ୍ଟ ହାଜ୍ ବିନ୍ ସାଙ୍କ୍ସନ୍ ଅଣ୍ଡର ଜଲ୍ ଜୀବନ ମିଶନ ସ୍କିମ୍ ଫର୍ ଫାଇନାନ୍ସିଆଲ ଇୟର 2022-23? ତାପରେ ଆମେ ସ୍କିମ୍ ଯୋଜନା ଉପରେ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଆସୁଛି, ସେଥିପାଇଁ ମୁଁ ନେଇକି ଆସିଛି। ତ ସେ ଏଇଠି ପଚାରିଛି ଆମର ଫାଇନାନ୍ସିଆଲ ଇୟର 2022-23 ପାଇଁ ଜଲ୍ ଜୀବନ ମିଶନ ସ୍କିମ୍ ପାଇଁ କେତେ ଟଙ୍କା ସାଙ୍କ୍ସନ୍ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆର୍ଏସ୍ 60,000 କ୍ରୋର୍, 60,000 କୋଟି ଟଙ୍କା ଆମର ସାଙ୍କ୍ସନ୍ ହୋଇଛି। ଅପ୍ସନ୍ ନମ୍ବର ସି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଇନ୍ ହ୍ୱିଚ୍ ସିଟି ଦ ୟୁନିଅନ୍ ମିନିଷ୍ଟର ଶ୍ରୀ ଅନୁରାଗ ଠାକୁର ହ୍ୟାଜ୍ ଲଞ୍ଚ ତେଜସ୍ ସ୍କିଲ୍ ଟ୍ରେନିଂ ପ୍ରୋଜେକ୍ଟ? ତେଜସ୍ ସ୍କିଲ୍ ଟ୍ରେନିଂ ପ୍ରୋଜେକ୍ଟ ଆମର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଅନୁରାଗ ଠାକୁର କେଉଁ ସିଟିରେ ଲଞ୍ଚ କରିଥିଲେ? ଏଇଟାକୁ ଲଞ୍ଚ କରିଥିଲେ ଦୁବାଇରେ। ଅପ୍ସନ୍ ନମ୍ବର ଏ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହୁ ହେଜ୍ ବିକମ୍ ଦ ଫାଷ୍ଟ ଆଫ୍ରିକାନ୍ ଟୁ ୱିନ୍ ଦ ପ୍ରିଜ୍କର୍ ପ୍ରାଇଜ୍ 2022?
प्रिजकर प्राइज आमर आर्किटेक्चर क्षेत्र में दि जाए तो 2022 प्रिजकर आर्किटेक्चर प्राइज विजेता किए तो करेक्ट आंसर होची फ्रांसिस केरे। फ्रांसिस केरे से प्रथम आफ्रिकन जी कि ए प्राइज पाई। नेक्स्ट क्वेश्चन रही हु हैज बीन अवार्डेड द 2022 गवर्नर ऑफ द ईयर अवार्ड एट द सेंट्रल बैंकिंग अवार्ड्स। तो सेंट्रल बैंकिंग अवार्ड्स द्वारा 2022 गवर्नर ऑफ द ईयर अवार्ड्स रे किए पुरस्कृत होती तो करेक्ट आंसर होची ऑप्शन नंबर सी मारियो मार्शल। नेक्स्ट क्वेश्चन रही हु हैज बीन सिलेक्टेड फॉर द जीडी बिरला अवार्ड फॉर साइंटिफिक रिसर्च फॉर 2022। से कहते 2022 रे साइंटिफिक रिसर्च पाई क्या जीडी बिरला पुरस्कार रे सिलेक्शन करा जाए ची। तो जीडी बिरला पुरस्कार रे पुरस्कृत होती प्रोफेसर नारायण प्रधान ऑप्शन नंबर सी। नेक्स्ट रही व्हिच इंस्टीट्यूशन रिलीज द स्टेट ऑफ वर्ल्ड पॉपुलेशन रिपोर्ट। तो स्टेट ऑफ वर्ल्ड पॉपुलेशन रिपोर्ट को किए आमर रिलीज करी तो ये क्वेश्चन इंपोर्टेंट रोचे तो स्टेट ऑफ द वर्ल्ड पॉपुलेशन रिपोर्ट को रिलीज करुच्ची यूएनएफपीए यूनाइटेड नेशंस पॉपुलेशन फंड यूएनएफपीए आमर रिलीज करुच्ची। नेक्स्ट क्वेश्चन रही आमर व्हिच रेगुलेटर बॉडी लॉन्च्ड द आइडियाथन नेम्ड मंथन। से कहते मंथन नामक आइडियाथन को किए लॉन्च करथिला। मंथन नामक आइडियाथन को लॉन्च करथिला सेबी सिक्योरिटीज एंड एक्सचेंज बोर्ड ऑफ इंडिया सेबी इटा को लॉन्च करथिला। नेक्स्ट रही व्हिच टीम हैज ओन द 2022 आईसीसी वुमेन्स क्रिकेट वर्ल्ड कप। तो 2022 आईसीसी वुमेन्स क्रिकेट वर्ल्ड कप को किए जीति 2022 आईसीसी वुमेन्स क्रिकेट वर्ल्ड कप रो विनर होची ऑस्ट्रेलिया ऑप्शन नंबर डी करेक्ट आंसर। नेक्स्ट क्वेश्चन रही व्हिच स्टेट पुलिस डिपार्टमेंट हैज लॉन्च्ड सी ऑटो रिसेंटली। तो सी ऑटो स्टैंड रिसेंटली कौ राज्यर पुलिस डिपार्टमेंट लॉन्च करी तो करेक्ट आंसर होची ऑप्शन नंबर डी आंध्र प्रदेश। आंध्र प्रदेश रे महिला एवं यंग गर्ल मानक प्रोभाइड आमर सेफ्टी ट्रांसपोर्टिंग प्रोभाइड करने सी ऑटो स्टैंड को इनॉग्रेट करथिले बा लॉन्च करथिले आंध्र पुलिस डिपार्टमेंट ऑप्शन नंबर डी है जो करेक्ट आंसर। आंध्र पुलिस डिपार्टमेंट महिला एवं यंग गर्ल्स मानक सुविधा रे ट्रांसपोर्टिंग प्रोभाइड करने सी ऑटो स्टैंड रिलीज करथिले बा लॉन्च करथिले। नेक्स्ट क्वेश्चन रही नेम द प्लेयर हु हैज ओन द फीमेल सिंगल्स टाइटल ऑफ द 2022 मियामी ओपन टेनिस टूर्नामेंट। से कहते जे एमानक मध्यरु किए 2022 फीमेल सिंगल्स टाइटल जहाँकि मियामी ओपन टेनिस टूर्नामेंट रे जीति चंती तो करेक्ट आंसर होची ऑप्शन नंबर सी इगा स्वेटेक। नेक्स्ट क्वेश्चन रही व्हिच स्टेट विटनेस्ड हाईएस्ट अनएम्प्लॉयमेंट रेट इन मार्च 2022। से कहते मार्च 2022 रे कौ राज्य रे अधिक अनएम्प्लॉयमेंट रेट बेरोजगारी दर अधिक थिला तो करेक्ट आंसर होची हरियाणा। नेक्स्ट क्वेश्चन रही व्हिच स्टेट विटनेस्ड लोएस्ट अनएम्प्लॉयमेंट रेट इन मार्च 2022। से कहते मार्च 2022 रे सबुठ कम अनएम्प्लॉयमेंट कम बेरोजगारी दर कौटी देखा जाए तो करेक्ट आंसर होची कर्णाटक एंड गुजरात। तो कर्णाटक अच्छे कर्णाटक मार गुजरात गुजरात मारी था तो ऑप्शन नंबर ए होची करेक्ट आंसर गुजरात लोएस्ट अनएम्प्लॉयमेंट रेट। नेक्स्ट क्वेश्चन रही हु हैज बीन सिलेक्टेड एज द न्यू फॉरेन सेक्रेटरी ऑफ इंडिया। तो आमर बर्तमान नुआ फॉरेन सेक्रेटरी किए अच्छा बर्तमान आमर फॉरेन सेक्रेटरी अच्छा विनय मोहन क्वात्रा। नेक्स्ट क्वेश्चन रही ए बुक ऑन रानी लक्ष्मीबाई टाइटल्ड क्वीन ऑफ फायर हैज बीन रिटन बाय व्हिच ऑथर। तो गोटे पुस्तक रानी लक्ष्मीबाई लिखा जाइछि से बुक रो नाम होछि क्वीन ऑफ फायर एटा को किए लिखिंट तार लेखक होती देविका रंगाचारी। नेक्स्ट क्वेश्चन रही हु हैज ओन द प्रेस्टिजियस चमेली देवी जैन अवार्ड फॉर एन आउटस्टैंडिंग वुमेन मीडिया पर्सन 2022
2021 ଏଇଟା 2022ରେ ଦିଆଯାଇଛି 2021ରେ ଯେଉଁମାନେ ଭଲ କାମ କରୁଛନ୍ତି ତ 2021 ଯେଉଁମାନେ ମହିଳା ମିଡ଼ିଆ ପର୍ସନ୍ ଅଛନ୍ତି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଛନ୍ତି ଆମର ତାଙ୍କୁ ଦିଆଯାଇଛି ଚମେଲି ଦେବୀ ଜୈନ ଆୱାର୍ଡ଼ ତ କିଏ ଏ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ତ କରେକ୍ଟ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ଏ ଆରେଫା ଜୋହରି ଆରେଫା ଜୋହରି 2021ର ଚମେଲି ଦେବୀ ଜୈନ ଆୱାର୍ଡ଼ ଜିତିଛନ୍ତି କ'ଣ ପାଇଁ ଜିତିଛନ୍ତି ନା ଆଉଟଷ୍ଟାଣ୍ଡିଂ ଓମେନ୍ ମିଡ଼ିଆ ପର୍ସନ୍ ପାଇଁ ଜିତିଛନ୍ତି ତ ଅପ୍ସନ୍ ନମ୍ବର ଏ ହେଇଗଲା ଆମର କରେକ୍ଟ ଆନ୍ସର୍ ନେକ୍ସଟ ଦେଖିବା ନେକ୍ସଟ ରହିଛି ହୁଇଜ୍ ସେଟ୍ ଟୁ ବିକମ୍ ଦ ନେକ୍ସଟ ଚିଫ୍ ଅଫ୍ ଇଣ୍ଡିଆନ୍ ଆର୍ମି ଷ୍ଟାଫ୍ ତ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିର ଚିଫ୍ କିଏ ଅଛନ୍ତି ଇଣ୍ଡିଆନ୍ ଆର୍ମିର ଚିଫ୍ ବର୍ତ୍ତମାନ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ୍ ମନୋଜ ପାଣ୍ଡେ ନେକ୍ସଟ ରହିଛି ହ୍ୱିଚ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଜ୍ ପ୍ଲାନିଂ ଟୁ ଇମ୍ପ୍ଲିମେଣ୍ଟ ହିମ୍ ପ୍ରହରୀ ସ୍କିମ୍ ଇନ୍ ବୋର୍ଡର୍ ଏରିଆଜ୍ ତ ବୋର୍ଡର୍ ଏରିଆମାନଙ୍କ ପାଇଁ କେଉଁ ରାଜ୍ୟ ସରକାର ଆମର ହିମ୍ ପ୍ରହରୀ ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିଛି ତ କରେକ୍ଟ ଆନ୍ସର୍ ହେଉଛି ଉତ୍ତରାଖଣ୍ଡ ଅପ୍ସନ୍ ନମ୍ବର ବି କରେକ୍ଟ ଆନ୍ସର୍ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ହୁ ଇଜ୍ ଦ ଅଥର୍ ଅଫ୍ ଦ ବୁକ୍ ବିର୍ସା ମୁଣ୍ଡା ଜନଜାତୀୟ ନାୟକ ତ ବିର୍ସା ମୁଣ୍ଡା ଜନଜାତୀୟ ନାୟକ ପୁସ୍ତକ କିଏ ଲେଖିଛନ୍ତି ବିର୍ସା ମୁଣ୍ଡା ଜନଜାତୀୟ ନାୟକ ପୁସ୍ତକ ଲେଖିଛନ୍ତି କିଏ ପ୍ରଫେସର ଆଲୋକ ଚକ୍ରୱାଲ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ହ୍ୱିଚ୍ ପ୍ଲେୟାର ହ୍ୟାଜ୍ ଓନ୍ ଦ ମେନ୍ ସିଙ୍ଗଲ୍ସ ଟାଇଟଲ୍ ଏଟ୍ ଦ 2022 ମିଆମି ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ତ 2022ର ମିଆମି ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ମେନ୍ ସିଙ୍ଗଲ୍ସ ଟାଇଟଲ୍ ବିଜେତା କିଏ ମେନ୍ ସିଙ୍ଗଲ୍ସ ଟାଇଟଲ୍ ବିଜେତା ହେଉଛନ୍ତି କିଏ ନା କାର୍ଲୋସ୍ ଆଲ୍କାରାଜ୍ ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି ହ୍ୱିଚ୍ ଷ୍ଟେଟ୍ସ ଚିଫ୍ ମିନିଷ୍ଟର ହ୍ୟାଜ୍ ଲଞ୍ଚଡ୍ ଉଦ୍ୟମ କ୍ରାନ୍ତି ଯୋଜନାକୁ କିଏ ଲଞ୍ଚ କରିଛି କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଉଦ୍ୟମ କ୍ରାନ୍ତି ଯୋଜନାକୁ ଲଞ୍ଚ କରିଥିଲେ ଆମର ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ତ ଅପ୍ସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍ ତ 50 ନମ୍ବର କ୍ୱେଶ୍ଚିନ୍ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ହ୍ୱିଚ୍ ଇଣ୍ଡିଆନ୍ ସ୍ପେସ୍ ଟେକ୍ ଷ୍ଟାର୍ଟଅପ୍ ହ୍ୟାଜ୍ ଲଞ୍ଚଡ୍ ଇଟ୍ସ ଫାଷ୍ଟ କମର୍ସିଆଲ୍ ସାଟେଲାଇଟ୍ ଶକୁନ୍ତଳା ଫ୍ରମ୍ ସ୍ପେସ୍ ଏକ୍ସେସ୍ ଫାଲକନ୍ 9 ରକେଟ୍ ସେ ଏଇଠି କହିଛି ଯେ ସ୍ପେସ୍ ଏକ୍ସ ଯାହାକି ଏଲନ୍ ମସ୍କ ଯିଏକି ୱାର୍ଲଡ଼ର ନମ୍ବର ୱାନ୍ ଧନୀ ତାଙ୍କର ଗୋଟେ କମ୍ପାନୀ ଅଛି ସ୍ପେସ୍ ଏକ୍ସ ସେଇ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ଦ୍ୱାରା ଆମର ଇଣ୍ଡିଆର ପ୍ରଥମ କମର୍ସିଆଲ୍ ସାଟେଲାଇଟ୍ ଶକୁନ୍ତଳାକୁ କେଉଁ ଇଣ୍ଡିଆନ୍ ସ୍ପେସ୍ ଟେକ୍ ଲଞ୍ଚ କରିଛି ସେ ପଚାରିଛି ତ କରେକ୍ଟ ଆନ୍ସର୍ ହେଉଛି ପିକ୍ସେଲ୍ ଇଣ୍ଡିଆନ୍ ସ୍ପେସ୍ ଟେକ୍ ଷ୍ଟାର୍ଟଅପ୍ ଏଇଟାକୁ ଲଞ୍ଚ କରିଛି ତ ପିକ୍ସେଲ୍ ଷ୍ଟାର୍ଟଅପ୍ ଆମର ଇଣ୍ଡିଆର ଏଇଟା ଲଞ୍ଚ କରିଛି ଯାହାକି ଆମର ତା'ର ପ୍ରଥମ କମର୍ସିଆଲ୍ ସାଟେଲାଇଟ୍ ଶକୁନ୍ତଳା ମନେ ରଖୁଛି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ତ ଫ୍ରେଣ୍ଡସ୍ ଏଥିଲା ଟୋଟାଲ 50 କ୍ୱେଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ ଆପଣମାନେ ଆଉଟ୍ ଅଫ୍ 50 କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇପାରିବେ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ତ ଫ୍ରେଣ୍ଡସ୍ ଜୟ ହିନ୍ଦ୍ ଜୟ ଜଗନ୍ନାଥ